हाय फ्रेंड जय जगन्नाथ और ଏବେ ଆମେ ଆସିକି ପହଞ୍ଚିଛୁ ଆସନ୍ତୁ ଆପଣମାନଙ୍କୁ ଦେଖୁ ଜୟ ଜଗନ୍ନାଥ ଆମେ ସମସ୍ତେ ଫ୍ୟାମିଲି ମିଶିକି ଆସିଛେ ହାର୍ଟବିଟ୍ ତ ଆପଣମାନେ ଦେଖିବେ ଦିଶ ଅଛନ୍ତି ଏଠି ମୋ ଭଉଣୀ ବସିଛି ଏଠି ମୋ ପୁତୁରା ଆଉ ଦେଖନ୍ତୁ ଏଠି ସବୁ ଆମେ ବୁଲୁଛେ କେମିତି ଦେଖାଉଛି ପ୍ଲିଜ୍ କମେଣ୍ଟ ହାର୍ଟବିଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ देखो यहाँ मु देखाऊँ देखो ये सब हार्टबिट जय जगन्नाथ आम घर पहुँची गलु तो आपण मानक मोर छोट मिनी ब्लॉग केमती लगी लाइक कमेंट शेयर करदे। जय जगन्नाथ।